ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟିଏ ସୁନ୍ଦର କାହାଣୀ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସୁନା ଅଣ୍ଡା ଦେଉଥିବା ବତକ ବିଷୟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଗପଟିର ନାମ ସୁନା ଅଣ୍ଡା। କେଉଁ କାଳର କଥା, ଜଣେ ଲୋକ ବତକଟିଏ ପାଳିଥାଏ। ବତକଟି ବଡ଼ ଅଦ୍ଭୁତ। ସେ ସବୁଦିନ ଗୋଟାଏ ମାତ୍ର ଅଣ୍ଡା ଦିଏ। ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନା ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ, କାରଣ ବଜାରରେ ସବୁ ଲୋକ ଜାଣିଯିବେ ଯେ ବତକଟି ସୁନା ଅଣ୍ଡା ଦେଉଛି ବୋଲି। ସେଇଥିପାଇଁ ସେ ବଜାରକୁ ଅଣ୍ଡାକୁ ବିକିବା ପାଇଁ ନିଏ ନାହିଁ। ସବୁଦିନ ଗୋଟିଏ ଟାଣୁଆ ବାକ୍ସରେ ଅଣ୍ଡାକୁ ରଖେ ଆଉ ବତକଟିକୁ ବହୁତ ଯତ୍ନରେ ସାଇତିକି ରଖେ। କ'ଣ ପାଇଁ ନା କୁଆଡ଼େ ଚୋର କି କିଏ ଖାଇଯିବ ବୋଲି। ପୃଥିବୀରେ ସେ ସବୁଠାରୁ ବଡ଼ ଧନୀ ହେବାକୁ ଦିନ ରାତି ଭାବୁଥାଏ। ବାକ୍ସଟି କିପରି ସୁନା ଅଣ୍ଡାରେ ପୂରିଯିବ, ତାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା କଲା ନାହିଁ। ତା ମନକୁ ଆସିଲା ଯେ ବତକଟିର ଦେହ ଭିତରେ ନିଶ୍ଚୟ ସୁନା ହୋଇଥିବ, ତା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ଏ କଥା ଭାବି ସେ ବତକଟିକୁ ମାରିଦେଲା। ତା ଦେହ ଭିତରେ କାଟି ଦେଖିଲା, କିନ୍ତୁ ସୁନା କାହିଁ? ଲୋକଟିର ମୁଣ୍ଡ ଘୂରିଗଲା। ସେ ଚମକି ପଡ଼ିଲା। ଧନୀ ହେବାର ନିଶାରେ ସୁନା ଅଣ୍ଡା ଦେଉଥିବା ବତକକୁ ସେ ମାରିଦେଲା ଏବଂ ବହୁତ ଅନୁତାପ କଲା। କିନ୍ତୁ ଲେଡ଼ି ଗୁଡ଼ କହୁଣୀକି ବୋହି ସାରିଥିଲା, ଆଉ ଭାବିଲେ କ'ଣ ହେବ? ତେଣୁ ଏ ଗପରୁ ଆମେ ଏହା ଶିଖିଲୁ କି ଜୀବନର ସକ୍ସେସ୍ ହେବା ପାଇଁ ପେସେନ୍ସ ନିହାତି ଆବଶ୍ୟକ। ନିଜର ଯତ୍ନ ନେବା ସହିତ ନିଜର ପରିବାରର ସମସ୍ତଙ୍କର ଯତ୍ନ ନେବା ଉଚିତ। Bye, have a nice day.